करुणा भई मा मंगला ज्ञान तुम्हार भक्ति बारा भूमिष्ठ प्रणाम मा ज्ञान तुम्हार भक्ति बारा भूमिष्ठ प्रणाम महालक्ष्मीकर पूजा अर्चना तमार समापन होई सारिछ महारानी स्वामी हेले स्वामी ओ महारानी आपण आसी गले हेले जानी न परली स्वामी केन तुमर भक्ति भर भविष्य प्रणाम ओ महारानी अखंड सौभाग्यवती भव पति भक्ता होई था तुमे पति भक्ति पणे तमे ए विश्वरे अनन्या रानी पद्मावती तमे ये विश्वरे अनन्या स्वामी आपणको पाई पाई अछि सर्वसुख मोर जिय आमर सुकुमारी पूजा जानिछ ना आज के 16 वर्ष कला प्रदर्पण हेले स्वामी आस एथर जीवा आम झी सहित आम करवा साक्षात महाराणी पद्मावती स्वामी सतरी महाराणी आज मो झी पूजा आज की 16 वर्ष पदार्पण कर स्वामी हे महाराणी स्वामी तुमको मु भी नारी रूप से पाइबा इहा मोर कोटि जन्मर तपस्यार फल ईमा
ଆସିଲେ ମହାରାଣୀ ପଦ୍ମାବତୀ ପୂଜା ବାପା ମୋ ସେହି ଖୁସିରେ ମୁଁ କି ଭାଷା ଦେଇ ମୁଖେ ବର୍ଣ୍ଣନା କରିବି ଖୋଜି ପାଉନି ସେ ଅମୂଲ୍ୟ କାବ୍ୟ ମହାରାଣୀ ଖୋଜି ପାଉନି ସେ ଅମୂଲ୍ୟ କାବ୍ୟ ସ୍ୱାମୀ ମହାରାଣୀ ପଦ୍ମାବତୀ ସେହି ଶୁଭ ଅବସରରେ ଆଜି ମୁଁ ଧନ୍ୟ ମନେ କରି ତମକୁ କ'ଣ କହିବାକୁ ଚାହୁଁଛି କ'ଣ କହିବ ଶାସ୍ତ୍ର କହିଛି ବଖାଣି ଶୁଣଲ ମୋ ପଦ୍ମା ସ୍ୱାମୀ ଶାସ୍ତ୍ର କହିଛି ବଖାଣି ଶୁଣ ସେହି ମା ଠାକୁରାଣୀ ମହାଲକ୍ଷ୍ମୀଙ୍କ ଅନୁଆସୀମ ଅନୁକମ୍ପରେ ହୀରା ନୀଳାବତୀ ମାଣିକରେ ସୁସଜ୍ଜିତ ହୋଇ ଝଲସି ଉଠୁଛି ଏହି ମୋ କଳିଙ୍ଗ ନଗର କାହା ପାଇଁ କାହାର ପାଇଁ ଏ ମହାରାଣୀ ପଦ୍ମାବତୀ ଚାହିଁ ଦେଖ ମହାରାଣୀ ଆଜି ସେହି ମା ମହାଲକ୍ଷ୍ମୀଙ୍କ ଅନୁକମ୍ପାରେ ଆଜି ମୋ କଳିଙ୍ଗ ରାଜ୍ୟର ସମସ୍ତ ମା ଭଉଣୀ ମା ମାଉସୀ ମାନେ ସମସ୍ତେ ଘରେ ଘରେ ପୁରେ ପୁରେ ମା ମହାଲକ୍ଷ୍ମୀଙ୍କ ବ୍ରତ ପାଳନ ମହା ଆଡମ୍ବରେ ପାଳନ କରୁଛନ୍ତି ସେ ଯୁଗରେ ହସି ଉଠୁଛି ଏହି ମୋର କଳିଙ୍ଗ ନଗର ହସିବ କଳିଙ୍ଗ ସାମ୍ରାଜ୍ୟ ହସିବ କଳିଙ୍ଗ ରାଜ୍ୟର ସମସ୍ତ ଜନପ୍ରଜା ଆଉ ହସ ଖୁସିର ହସର ବନ୍ୟାରେ ଛୁଟି ଉଠୁଛି ଏହି ମୋ କଳିଙ୍ଗ ନଗର କେବଳ ମୋ ଝିଅ ପୂଜା ପାଇଁ କି ସୁନ୍ଦର ଦିଗ ଅଛି ଏହି ଆମ କଳିଙ୍ଗ ନଗର କେବଳ କେବଳ ଆମ ଝିଅ ପୂଜା ପାଇଁ ମହାରାଣୀ ପଦ୍ମାବତୀ ସ୍ୱାମୀ କାଲି ହେଉଛି ସେହି ପବିତ୍ର ପୁଣ୍ୟମୟ ଦିବସ କ'ଣ ଖୁସିର ଦିନ ଖୁସିର ଲହରୀ ଖୁସିର ହସର ବନ୍ୟା ଛୁଟି ଉଠିବ କାଲି ପ୍ରାତଃ ହେବ ମୋ ଝିଅ ପୂଜାର ଜନ୍ମଦିନ ଉତ୍ସବ କାଲି ପ୍ରାତଃ ହେବ ଆମ ଝିଅ ପୂଜାର ଜନ୍ମଦିନ ଉତ୍ସବ ପ୍ରତ୍ୟେକ ବର୍ଷରେ
ଝିଅ ପୂଜାର ବାର୍ଷିକ ଆୟୋଜନ ମୁଁ ରଖିସାରିଛି ମହାରାଣୀ। ହେଲେ ସ୍ୱାମୀ, ସେହି ଜନ୍ମଦିନ ଉତ୍ସବରେ ତମେ ସେହି ମିଷ୍ଠାନ କ୍ଷୀରିପୁରୀ ସମଗ୍ର ତିଆରି କରିସାରିଛୁ ମହାରାଣୀ? ସବୁ ହେଇଯାଇଛି ସ୍ୱାମୀ। ହେଲେ ସ୍ୱାମୀ ଆସ, ଏଥର ଯିବା ଆମ ଝିଅ ସହିତ ଆମେ କରିବା ସାକ୍ଷାତ। ତମେ ଠିକ କହିଛ ମହାରାଣୀ, ମୋ ଝିଅ ପୂଜାକୁ ମୁଁ ଦଣ୍ଡେ ନ ଦେଖିଲେ ତୁଣ୍ଡରେ ନ ପଶିବ। କହିର ଅଲିଅଲ କନ୍ୟା ରତ୍ନର ସେହି ଉତ୍ସବ ଦିନରେ ଆଜି ମୋ କଳିଙ୍ଗ ରାଜ୍ୟର ସମସ୍ତ ପ୍ରଜାମାନେ ହସ ଖୁସିରେ କାଲ ଯାପନ କରୁଛନ୍ତି। ହେଲେ ଆସ ମହାରାଣୀ, ଆମେ କାଲ ବିଳମ୍ବନ କରି ଚାଲିଯିବା ଝିଅ ପୂଜା ନିକଟକୁ। ତେବେ ଚାଲନ୍ତୁ ସ୍ୱାମୀ। ଆସ ମହାରାଣୀ, ତେବେ ଚାଲ ଯିବା, ଆମ ଝିଅ ସହିତ ଆମେ କରିବା ସାକ୍ଷାତ।